ହାଏ ଏଭ୍ରିୱାନ୍ ସବୁଦିନ ଭଳିଆ ଭନିକାକୁ ସାଙ୍ଗେ ଧରି ମୁଁ ବାହାରି ପଡ଼ିଲି ପାର୍କ ବୁଲିବା ପାଇଁ। କିନ୍ତୁ ପାର୍କରେ ପହଞ୍ଚିଲା ବେଳକୁ ମ୍ୟାଡାମ ମୋର ଶୋଇ ପଇଲେ। ଆଜି ବି ପାର୍କ ଟିକେ ଭିନ୍ନ ଲାଗୁଥିଲା କାରଣ ଆଜି ଥିଲା ଫାଙ୍କା ଫାଙ୍କା। କିନ୍ତୁ ଆଗକୁ ଟିକେ ଯାଇଛି ନାହିଁ ଦେଖିଲି ଏତେ ସାରା ଲୋକ କଥା ହେଇଛନ୍ତି ଏଠି କଣ चालीची। ये बीए पढ़ा है और मैं 20 वाला सिर्फ 12वीं पढ़ा हूँ। यहाँ के कुली इतना पढ़े लिखे हैं तो लोग कैसे होंगे। ये देखो शर्मा यूनिवर्सिटी, ये देखो वर्मा यूनिवर्सिटी, दन्ना यूनिवर्सिटी। खन्ना यूनिवर्सिटी। अब यानी हमें लूटने वाले लोग यहाँ से ही पैदा होते हैं क्या। ବାଃ ପିଲାମାନେ ତ ବଢିଆ ଅଭିନୟ କରୁଥିଲେ ଆଉ ଅଭିନୟ ଦ୍ୱାରା ବୁଝେଇ ଦେଲେ ଯେ ଜୀବନର ଯାତ୍ରା ଏକ ଟ୍ରେନ ଭଳି ଆଉ ଟ୍ରେନରେ ସୁଖ ଦୁଃଖ ସବୁ କିଛି ନେଇକି ଚାଲିଥାଏ। ଆଉ ଏଇ ଡ୍ରାମାର ନାଁ ଥିଲା ସୁଖଦାୟକ ଏକ୍ସପ୍ରେସ।